ଆଜି ଆମେ ଏକ ଗୋଟେ ଦୁଃଖଦ ଆଉ ଟିକେ ବିବାଦୀୟ ଘଟଣା ବିଷୟରେ କଥା ହେବା। ଏଇଟା ଜଣେ ଜଣାଶୁଣା ୟୁଟ୍ୟୁବର ଲଭ୍ ହାନ୍ସଦା ଆଉ ତାଙ୍କ ପ୍ରେମିକା ସୋଲମିଙ୍କ ମୃତ୍ୟୁ ସହ ଜଡ଼ିତ। ଆମ ପାଖରେ ଗୋଟେ ରିପୋର୍ଟ ଅଛି ଆଉ ସେଥିରେ ସୋଲମିଙ୍କ ପରିବାର ଲଭ୍ଙ୍କ ଉପରେ କିଛି ବଡ଼ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ତ ଆସନ୍ତୁ ଦେଖିବା ଏ ରିପୋର୍ଟ କ'ଣ କହୁଛି। ହଁ, କିନ୍ତୁ ଆଗରୁ କହି ରଖେ, ଆମେ ଯାହା ବି ଆଲୋଚନା କରୁଛେ ସେଟା ମୁଖ୍ୟତଃ ସୋଲମିଙ୍କ ପରିବାର ଦେଇଥିବା ସୂଚନା ଉପରେ ଆଧାରିତ। ସେମାନଙ୍କ କହିବା କଥା ହେଲା, ଲଭ୍ ହାନ୍ସଦା ହିଁ ସୋଲମିଙ୍କ ମୃତ୍ୟୁ ପାଇଁ ଦାୟୀ ଆଉ ସେ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ସେମାନେ କହୁଛନ୍ତି। ଏମିତିକି ବେଙ୍ଗାଲୁରୁର ଏଚ୍ଏସ୍ଆର୍ ଲେଆଉଟ୍ ଥାନାରେ ଗୋଟେ ମାମଲା ବି ହୋଇଛି ତାଙ୍କ ନାଁରେ। ଆଚ୍ଛା, ଏଇଟା ତ ବହୁତ ଚାଞ୍ଚଲ୍ୟକର କଥା, କାରଣ ଲଭ୍ ହାନ୍ସଦାଙ୍କୁ ତ ବହୁତ ଲୋକ ଜାଣନ୍ତି। ସୋସିଆଲ ମିଡିଆରେ ତାଙ୍କ ଟ୍ରାଭେଲ ଭିଡ଼ିଓ ଗୁଡ଼ାକ ପାଇଁ ସେ ବେଶ ଲୋକପ୍ରିୟ, ଫଲୋଇଂ ବି ବହୁତ। କିନ୍ତୁ ଏ ଘଟଣା, ଏଇଟା ଗୋଟେ ପୁରା ଅଲଗା ଦିଗ ଦେଖାଉଛି। ରିପୋର୍ଟ କହୁଛି ସମ୍ପର୍କ କେମିତି ଆରମ୍ଭ ହୋଇଥିଲା, କିଛି ବର୍ଷ ତଳେ ନା? ହଁ, ଠିକ୍ କହିଲେ। ସୂଚନା ଅନୁସାରେ ସେତେବେଳେ ସୋଲମି ବିହାରରେ ଚାକିରି କରୁଥିଲେ। ସେଇଠୁ ବନ୍ଧୁତା ହେଲା ଆଉ ଧୀରେ ଧୀରେ ସେଇଟା ପ୍ରେମରେ ବଦଳିଲା। ଏମିତିକି ସେମାନେ ଓଡ଼ିଶାରୁ ଦୁବାଇ ଯାଏଁ ବହୁତ ଜାଗା ଏକାଠି ବୁଲିଛନ୍ତି ଆଉ ବାହା ହେବାକୁ ବି କଥା ହେଇଥିଲେ ବୋଲି ପରିବାର ଲୋକ କହୁଛନ୍ତି। କିନ୍ତୁ ସବୁ ଠିକ୍ ନଥିଲା ପରି ଲାଗୁଛି। ରିପୋର୍ଟରେ କିଛି ସମସ୍ୟା କଥା ବି ଅଛି ନା ସମ୍ପର୍କରେ? ହଁ, ଏଇଠି ହିଁ କାହାଣୀଟା ବଦଳି ଯାଉଛି। ପରିବାର ଯାହା ଅଭିଯୋଗ କରୁଛନ୍ତି, ସେ ଅନୁସାରେ ଲଭ୍ଙ୍କର ଆଉ କୋଉ ମହିଳାଙ୍କ ସହ ସମ୍ପର୍କ ଥିଲା ଆଉ ଏ କଥା ଜଣାପଡ଼ିବା ପରେ ଦୁହିଁଙ୍କ ଭିତରେ ଝଗଡ଼ା ଆରମ୍ଭ ହେଲା। ଏହାପରେ ଲଭ୍ ସୋଲମିଙ୍କ ମାନସିକ ଆଉ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କଲେ ବୋଲି ସେମାନେ ଦାବି କରୁଛନ୍ତି। ଏଟା ବହୁତ ଗମ୍ଭୀର ଅଭିଯୋଗ। ଶାରୀରିକ ନିର୍ଯାତନା ବି? ବାପରେ! ହଁ, ରିପୋର୍ଟରେ ଏ କଥା ବି ଅଛି ଯେ ସୋଲମି ଫୋନରେ ତାଙ୍କ ମାଆଙ୍କୁ ଏସବୁ କଥା କହୁଥିଲେ। ପରିବାର ଲୋକଙ୍କ କହିବା କଥା, ସୋଲମି ବହୁତ ସାହସୀ ଝିଅ ଥିଲେ, କିନ୍ତୁ ଏ ପରିସ୍ଥିତି ତାଙ୍କୁ ପୁରା ଭାଙ୍ଗି ଦେଇଥିଲା। ବହୁତ ଦୁଃଖଦ କଥା। ଆଚ୍ଛା, ଆଉ ଗୋଟେ କଥା ଶୁଣିବାକୁ ମିଳୁଥିଲା, ମୃତ୍ୟୁ ପୂର୍ବରୁ ସୋଲମି କୁଆଡ଼େ ଲଭ୍ଙ୍କୁ ଫୋନ୍ କରିଥିଲେ। ଏକଥା ରିପୋର୍ଟରେ ଅଛି କି? ହଁ, ସେମିତି ଏକ ଦାବି ବି କରାଯାଇଛି ପରିବାର ପକ୍ଷରୁ। ଆଉ ଗୋଟେ ବଡ଼ କଥା ହେଲା, ଘଟଣାକୁ ଏତେ ଦିନ ବିତିଗଲାଣି, କିନ୍ତୁ ରିପୋର୍ଟ କହୁଛି ଲଭ୍ ହନ୍ସଦାଙ୍କର କିଛି ପତ୍ତା ନାହିଁ। ସେ ସୋସିଆଲ ମିଡିଆରେ ବି ନାହାନ୍ତି, କିଛି ପୋଷ୍ଟ କରୁନାହାନ୍ତି। ଆଚ୍ଛା, ଏଇଟା ତ ଆହୁରି ସନ୍ଦେହଜନକ। ହଁ, ଠିକ୍ କହିଲେ। ପରିବାର ଲୋକ ବି ଏଇ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏଇଟା ସନ୍ଦେହକୁ ଆହୁରି ବଢ଼ଉଛି। ତାହେଲେ ଏବେ ପରିସ୍ଥିତି କ'ଣ? ପରିବାର ଲୋକ କ'ଣ ଚାହୁଁଛନ୍ତି? ଦେଖନ୍ତୁ, ସ୍ୱାଭାବିକ କଥା, ସୋଲମିଙ୍କ ପରିବାର ନ୍ୟାୟ ଚାହୁଁଛନ୍ତି। ପୁରାପୁରି ଭାଙ୍ଗି ପଡ଼ିଛନ୍ତି ସେମାନେ। ରିପୋର୍ଟରେ ତାଙ୍କ ଭାଇଙ୍କ କଥା ଅଛି। ସେ କହୁଛନ୍ତି, ଯେମିତି ହେଉ ଦୋଷୀକୁ ସଜା ମିଳୁ, ମୋ ଭଉଣୀକୁ ନ୍ୟାୟ ମିଳୁ। ସେମାନେ କର୍ଣ୍ଣାଟକ ସରକାରଙ୍କୁ ଅନୁରୋଧ କରୁଛନ୍ତି ହସ୍ତକ୍ଷେପ ପାଇଁ ଆଉ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ଲଭ୍କୁ ଶୀଘ୍ର ଗିରଫ କରାଯାଉ ବୋଲି ସେମାନେ ଚାହାନ୍ତି। ତେବେ ମୋଟାମୋଟି ଭାବରେ ଦେଖିଲେ, ଯାହା ଏ ରିପୋର୍ଟରୁ ଜଣାପଡ଼ୁଛି, ଜଣେ ଲୋକପ୍ରିୟ ୟୁଟ୍ୟୁବର, ସୋସିଆଲ ମିଡିଆ ସେନ୍ସେସନ୍ ନିଜ ପ୍ରେମିକାଙ୍କ ମୃତ୍ୟୁ ମାମଲାରେ ଏବେ ସନ୍ଦେହ ଘେରରେ ରହିଛି। ପ୍ରେମିକାଙ୍କ ପରିବାର ସିଧାସଳଖ ତାଙ୍କ ଉପରେ ନିର୍ଯାତନା, ବିଶ୍ୱାସଘାତକତା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି, ନ୍ୟାୟ ମାଗୁଛନ୍ତି। ଆଉ ଅନ୍ୟପଟେ ଅଭିଯୁକ୍ତ ମାନେ ଲଭ୍ ହଂସଦା ଘଟଣା ପରଠୁ ଆଉ ସାମ୍ନାକୁ ଆସିନାହାନ୍ତି। ହଁ, ଆଉ ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯାହା ରିପୋର୍ଟରେ ବି କୁହାଯାଇଛି। ଯେତେବେଳେ ଏତେ ସାଂଘାତିକ ଅଭିଯୋଗ ଅଛି, ପୋଲିସରେ ମାମଲା ବି ହୋଇଛି, ସେତେବେଳେ ଅଭିଯୁକ୍ତଙ୍କର ଏମିତି ଗାୟବ ହେଇଯିବା, ପୁରା ଚୁପ୍ ରହିବା, ଏଇଟା କ'ଣ ସୂଚଉଛି? ଅବଶ୍ୟ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ପ୍ରକୃତ ସତ କ'ଣ ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଏ ଯୋଉ ନୀରବତା, ଏଇଟା ଅନେକ ପ୍ରଶ୍ନ ତ ସୃଷ୍ଟି କରୁଛି, ଯେମିତିକି ସୋଲମିଙ୍କ ପରିବାର ମନରେ ଉଠୁଛି।